ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଥମେ ଆପଣମାନଙ୍କୁ ମହାଶିବରାତ୍ରି ପାଇଁ ଶୁଭେଚ୍ଛା ଓ ଶୁଭକାମନା। ମହାଶିବରାତ୍ରି ଦିନ ଭଗବାନ ଶିବଙ୍କ ଭକ୍ତ ତାଙ୍କୁ ପ୍ରସନ୍ନ କରିବା ନିମନ୍ତେ ସମ୍ପୂର୍ଣ୍ଣ ବିଧିବିଧାନ ପୂର୍ବକ ବ୍ରତ ପାଳନ କରିଥାନ୍ତି। ଏହି ଦିନ ଭଗବାନ ଶିବଙ୍କ ସହ ମାତା ପାର୍ବତୀଙ୍କୁ ମଧ୍ୟ ପୂଜା କରିଥାନ୍ତି। ଚଳିତ ବର୍ଷ ମାର୍ଚ୍ଚ 1 ତାରିଖ ମଙ୍ଗଳବାର ଦିନ ପଡ଼ୁଅଛି। ତ ଏହି ପବିତ୍ର ଦିନଟି କିଛି ରାଶିର ଲୋକମାନଙ୍କ ନିମନ୍ତେ ବହୁତ ଖାସ୍ ହେବାକୁ ଯାଉଅଛି। ଏହି ରାଶିର ଲୋକମାନଙ୍କୁ ଭଗବାନ ଶିବଙ୍କର କୃପା ଦୃଷ୍ଟି ପ୍ରାପ୍ତ ହେବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତାହା ସଙ୍ଗେ ସଙ୍ଗେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆଗାମୀ ଦିନରେ ଯେଉଁ ନୂତନ ଭିଡ଼ିଓଟି ଅପଲୋଡ଼ କରାଯିବ, ତାହା ଆପଣଙ୍କ ପାଖରେ ସଙ୍ଗେ ସଙ୍ଗେ ପହଞ୍ଚିଯିବ। ନମ୍ବର 1, ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନେ ଏମାନେ ବହୁତ କ୍ଷେତ୍ରରେ ବହୁତ ମାତ୍ରାରେ ସଫଳତା ଅର୍ଜନ କରିବେ। କର୍ମକ୍ଷେତ୍ରରେ ସମ୍ମାନିତ ହେବେ। ଯେକୌଣସି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। ବିଦ୍ୟାର୍ଥୀମାନେ ପ୍ରତିଯୋଗିତା ପରୀକ୍ଷାରେ ଉତ୍ତମ ଫଳ ପାଇବେ। ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ମଧ୍ୟ ମନରେ ଥିବା ଆଶା ଅନୁଯାୟୀ ଫଳ ଅଧିକାରୀ ହୋଇପାରିବେ। ସରକାର କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଲାଭଦାୟକ ସିଦ୍ଧି ହେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ଉପରେ ମହାଦେବଙ୍କର ଅଶେଷ କୃପା ପଡ଼ିବ। ମହାଦେବଙ୍କ କୃପାରୁ ସରକାରୀ କ୍ଷେତ୍ର ହେଉ ଅବା ଯେକୌଣସି କ୍ଷେତ୍ର ହେଉନା କାହିଁକି, ନୂତନ କର୍ମପ୍ରାପ୍ତି ଯୋଗ ବନୁଛି। କୌଣସି ପ୍ରକାର ଉଚ୍ଚ ପଦବୀ ମିଳିବାର ଯୋଗ ରହିଅଛି। ଏହି ରାଶିର ବ୍ୟକ୍ତିମାନେ ଧନରେ ମାଲାମାଲ ସହିତ ମାନ ସମ୍ମାନ ବୃଦ୍ଧିପ୍ରାପ୍ତ ହେବ। ଦେଖିବାକୁ ଗଲେ ଏହି ରାଶି ଶିବରାତ୍ରି ଦିନଠାରୁ ଏହି ସିଂହ ରାଶି ବ୍ୟକ୍ତିମାନଙ୍କ ଉପରେ ମହାଦେବଙ୍କର ଅଶେଷ କୃପା ରହିବାକୁ ଯାଉଅଛି। ନମ୍ବର 3, ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ଉପରେ ମହାଦେବଙ୍କର କୃପା ପଡ଼ିବାକୁ ଯାଉଅଛି, ଯାହାଫଳରେ ଏମାନେ ଧନରେ ମାଲାମାଲ ହେବାକୁ ଯାଉଛନ୍ତି। ଏହା ବେପାର, ରାଜନୀତି କ୍ଷେତ୍ରରେ ଲାଭ ପାଇବେ। ଅଚାନକ ଧନ ଆଗମନ ହେବ। ବିଦେଶ ଯାତ୍ରା କରିବା ଯୋଗ ମଧ୍ୟ ରହିଅଛି। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ନମ୍ବର 4, ମିଥୁନ ରାଶି। ମିଥୁନ ରାଶିମାନଙ୍କ ଉପରେ ମହାଦେବଙ୍କର ଅଶେଷ କୃପା ରହିବ। ଏମାନେ ଭାଗ୍ୟରେ ଲଟେରୀ ଲାଗିବାକୁ ଯାଉଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ଅଟକି ରହିଥିବା କାମ ପୂରଣ ହେବ। ଚାକିରି କ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ହେବ। ଜୀବନସାଥୀଙ୍କ ସହ ଭଲ ସମୟ ଅତିବାହିତ କରିବେ। ନମ୍ବର 5, କୁମ୍ଭ ରାଶି। କୁମ୍ଭ ରାଶିମାନଙ୍କ ଉପରେ ମହାଦେବଙ୍କର ଅଶେଷ କୃପା ପଡ଼ିବାକୁ ଯାଉଅଛି। ଆଗରୁ ଥିବା ସବୁ ସମସ୍ୟା ଦୂର ହୋଇଯିବ। ଚାକିରି କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ ହେବ। ଆପଣ ଯେଉଁ କାର୍ଯ୍ୟ କରିବେ, ସେଥିରେ ସଫଳ ମିଳିବ। ଜୀବନସାଥୀଙ୍କ ସହ ସମ୍ପର୍କ ସୁଦୃଢ଼ ରହିବ। ନମ୍ବର 6, ବୃଷ ରାଶି। ବୃଷ ରାଶିଙ୍କ ଉପରେ ଭଗବାନଙ୍କର ଅଶେଷ କୃପା ପଡ଼ିବ। ଚାକିରି କ୍ଷେତ୍ରରେ ପଦ ଉନ୍ନତି ମିଳିବ। ପାରିବାରିକ ବ୍ୟବସାୟରେ ଆପଣଙ୍କୁ ଲାଭ ମିଳିବ। ଯେଉଁ ଲୋକ ଚାକିରି ସନ୍ଧାନରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଉଚିତ ଲାଭ ମିଳିବ।